କାଳବୈଶାଖୀରେ ବେହାଲ ଟ୍ୱିନ୍ ସିଟି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଲାଗି ରହିଛି। ଝଡ଼ ତୋଫାନ ସହ ରାଜଧାନୀରେ ଜୋରରେ ବର୍ଷା ହେଉଛି। କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସିବାରୁ ଦିନବେଳା ସନ୍ଧ୍ୟାର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା। ସେହିପରି ଭଦ୍ରକ ସହର ଆଖପାଖ ଅଞ୍ଚଳରେ କାଲି ରାତିରୁ ଲାଗି ରହିଛି ଜୋରଦାର ବର୍ଷା। ପବନ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଖରାଦିନେ ଏଭଳି ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ କେଉଁଝର ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି, ଆଉ ଦିନକ ପରେ ଅକ୍ଷୟ ତୃତୀୟା। ହେଲେ ଜମିରେ ପାଣି ଜମିଥିବାରୁ ଚାଷ କାର୍ଯ୍ୟ ବିଳମ୍ବ ହେବ ବୋଲି କହିଛନ୍ତି ଚାଷୀମାନେ। ସେହିପରି ପୁରୀରେ ମଧ୍ୟ ଅପରାହ୍ନ ଗୋଟାଏ ପରେ ହଠାତ୍ ଆକାଶ କଳା ବାଦଲରେ ଢାଙ୍କି ହୋଇଯାଇଥିଲା। ପବନ ସାଙ୍ଗକୁ ସାମାନ୍ୟ ବର୍ଷାରେ ସହରର ତଳି ଅଞ୍ଚଳ ଓ ବସ୍ତିରେ ପାଣି ଜମି ରହିଛି। କାଳବୈଶାଖୀର ପ୍ରଭାବରେ ଶ୍ରୀମନ୍ଦିରର ନୀଳଚକ୍ର ବାଉଁଶ ଢଳି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। ଏଥିପାଇଁ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବିଜୁଳି ମାରିବା ସହ ବର୍ଷା ସମ୍ଭାବନା ରହିଛି। 14 ତାରିଖରେ ଝଡ଼ବର୍ଷା ପାଇଁ 8 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଏପଟେ କୋରାପୁଟ, ମାଲକାନଗିରି, ଗଜପତି ଏବଂ ରାୟଗଡ଼ା। ରାଜଧାନୀରେ ବର୍ଷା ଲାଗି ରହିବା ସହ 35-36 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। ଥଣ୍ଡରଷ୍ଟର୍ମ, ଲାଇଟନିଂ, ତେଜ ହାୱା, ଗାଷ୍ଟି ସଫିସିଏଣ୍ଟ କା ୱାର୍ଣ୍ଣିଂ ବି ହେ କୋଷ୍ଟାଲ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କନ୍ଧମାଳ, ରାୟଗଡ଼ା, ଏ ଇଣ୍ଟର ଓଡ଼ିଶା କା ଏ ସବୁ ଡିଷ୍ଟ୍ରିକ୍ଟ ମେ ବି ୱାର୍ଣ୍ଣିଂ ହେ। ଆର୍ ହମାରା ଇଣ୍ଟେରିୟର କା ବାକି ଡିଷ୍ଟ୍ରିକ୍ଟ ମେ ଥଣ୍ଡରଷ୍ଟର୍ମ ଲାଇଟନିଂ ଅନେକ ଚାନ୍ସେସ୍ ହେ। ଫିର କାଲ 14 ତାରିଖ ମାନେ 24 ଆୱାର୍ସ କା ବାଦ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରିଡ୍ୟୁସ୍ ହୋ ଯାଏଗା। ମେନଲି 1-2 ଜାଗା ମେ ଥଣ୍ଡରଷ୍ଟର୍ମ ଲାଇଟନିଂ ଆକ୍ଟିଭିଟି ରହେଗା। ହାଲକା ବାରିଶ ବି ହେବା କା ଚାନ୍ସେସ୍ ହେ। ମେନଲି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଏସବୁ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ବାକି ଡିଷ୍ଟ୍ରିକ୍ଟ ମେ ଲାଇଟ୍ ରେନ୍ ହୋ ସକତା ହେ, ବଟ୍ ମୋଷ୍ଟଲି ଡ୍ରାଇ ହୋନେ କା ଚାନ୍ସେସ୍ ହେ। ତେବେ ଗତ 24 ଘଣ୍ଟାରେ ବେତନଟିରେ 71 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 64.6 ମିଲିମିଟର ଦ୍ୱିତୀୟ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ 15 କିମ୍ବା 16 ତାରିଖ ସକାଳ ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଏହା ଗୁଜରାଟ ଆଡ଼େ ମୁହାଇବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।